ଜ୍ୟୋତି, ତୁ ମୋତେ କଥା ଦେ, ତୁ ମୋତେ କେବେ ବି ଭୁଲିଯିବୁନି। ତମେ ଏମିତି କାହିଁକି କହୁଛ ମୋତେ? ରୁଦ୍ର, ସେଦିନ କେବେ ବି ଆସିବନି ଯେଉଁଦିନ ମୁଁ ତମକୁ ଭୁଲିଯିବି। କେବେ ବି ଆସିବନି ସେଦିନ, କେବେ ବି ନୁହଁ। ସତ କହୁଛୁ? ରୁଦ୍ର, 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 ତମେ ତମେ କୁଆଡ଼େ ଗଲ? ରୁଦ୍ର, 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 ରୁଦ୍ର କୁଆଡ଼େ ଗଲ? ରୁଦ୍ର, ରୁଦ୍ର, ରୁଦ୍ର। ଚୁତି କୁଆଡ଼େ ଗଲା? ସାର୍, ସାର୍, ଏ ବ୍ଲଡ୍ ଗ୍ରୁପ୍ର 4 ବୋତଲ ବ୍ଲଡ୍ ଜଲ୍ଦି ଦରକାର, ନହେଲେ ରୁଦ୍ର ବାବୁଙ୍କୁ ବଞ୍ଚେଇ ପାରିବା ପସିବଲ ହବନି। କଣ ହେଇଛି? ମୋ ରୁଦ୍ର କେମିତି ଅଛନ୍ତି? ମ୍ୟାଡ଼ାମ, ରୁଦ୍ର ବାବୁଙ୍କ କଣ୍ଡିସନ ବହୁତ ଖରାପ, ବହୁତ ରକ୍ତ ବୋହିଯାଇଛି, ତାଙ୍କୁ ବ୍ଲଡ୍ ଦେବାକୁ ପଡ଼ିବ। ଆପଣଙ୍କ ହାତରେ ଗୋଟେ ଘଣ୍ଟାରେ ହିଁ ସମୟ ଅଛି। ଆମ ବ୍ଲଡ୍ ବ୍ୟାଙ୍କରେ ବି ନେଗେଟିଭ ଗ୍ରୁପ୍ର ବ୍ଲଡ୍ ନାହିଁ। ଯେମିତି ବି ହଉ ବ୍ଲଡ୍ର ଆରେଞ୍ଜମେଣ୍ଟ କରନ୍ତୁ ଜଲ୍ଦି। ଜ୍ୟୋତି, ତୁ ରେଡ୍ କ୍ରସ୍ ବ୍ଲଡ୍ ବ୍ୟାଙ୍କକୁ ଫୋନ୍ କର ଜଲ୍ଦି। ଆଇ ହୋପ୍ ସେଇଠି ଆମକୁ ବ୍ଲଡ୍ ମିଳିଯିବ। ଜଲ୍ଦି କର, କ'ଣ କର ବେଟା? ବାବା, ଫୋନ୍ ଦିଅ। ବାବା, ତମେ ମୋ ସ୍କୁଟି ଆଣିଛ? ଆଣିଛି। ଜ୍ୟୋତି, ବି କେୟାରଫୁଲ ବେଟା, ଦେଖିକି ଯିବୁ। ଆସୁଛି। ସମୟ ନାହିଁ, ଗୋଟେ ଘଣ୍ଟା ଭିତରେ ବ୍ଲଡ୍ ନେଇ ମୋତେ ଫେରିଯିବାକୁ ପଡ଼ିବ। ହେ ଶ୍ରୀରାମ, ଆଜି ଖାଲି ମୋର ନୁହଁ, ତମ ପାଇଁ ବି ତମ ପରୀକ୍ଷାର ସମୟ। ତମ ଉପରେ ମୋର ଯେଉଁ ବିଶ୍ୱାସ ଅଛି, ଆଜି ଯେମିତି ସେ ବିଶ୍ୱାସକୁ ହାରିବାକୁ ନଦିଅ। ପ୍ଲିଜ୍ ଭଗବାନ, ପ୍ଲିଜ୍।
ହଉଛି ମୋର ମୋ ମୁଣ୍ଡ ମୁଣ୍ଡ ଏମିତି ବୁଲଉଛି କ'ଣ ପାଇଁ ଆଖି ଚାରିପାଖରେ ଅନ୍ଧାର ଦେଖାଯାଉଛି ନାହିଁ ପ୍ରଭୁ ଶ୍ରୀରାମ ଏବେ ନୁହଁ ଏବେ ମୋ ଆଖି ପ୍ଲିଜ୍ ତମେ ବନ୍ଦ କରନି ପ୍ଲିଜ୍ ଥରେ ଥରେ ମୋ ରୁଦ୍ରଙ୍କୁ ମୋ ସ୍ୱାମୀଙ୍କ ଜୀବନ ମୁଁ ବଞ୍ଚେଇଲି ତାପରେ ମୁଁ ସବୁଦିନ ପାଇଁ ଆଖି ବନ୍ଦ କରିଦେଲେ ମୋର କିଛି ବି ଦୁଃଖ ନାହିଁ ପ୍ଲିଜ୍ କିନ୍ତୁ ଏବେ ନୁହଁ ପ୍ଲିଜ୍ କେମିତିକା ପରୀକ୍ଷା ନେଉଛ ଏବେ ଅଟକି ରହିବା ମୋ ପାଖରେ ସମ୍ଭବ ନୁହଁ ମୋତେ ଯିବାକୁ ପଡ଼ିବ ଯେମିତି ବି ହଉ ମୋତେ ଯିବାକୁ ପଡ଼ିବ ହାରିଯିବାକୁ ଦିଅନି ପ୍ରଭୁ ମୋ ମୋ ଭାଇକୁ ଭଲ କରିଦିଅ ଏଥର କୌଣସି ପୂଜା କି ପ୍ରାର୍ଥନା ବଡ଼ ଭାଇଙ୍କୁ ବଞ୍ଚେଇ ପାରିବନି ଆଜି କୌଣସି ଠାକୁର କୌଣସି ଦେବତା ଏ ଜ୍ୟୋତିକୁ ସାହାଯ୍ୟ କରିବା ପାଇଁ ଆସନ୍ତୁ କି ନ ଆସନ୍ତୁ ଏ ଜ୍ୟୋତି ତା ସ୍ୱାମୀଙ୍କ ଜୀବନ ପାଇଁ ଲଢ଼ିବ ସ୍ତ୍ରୀ ହବାର ଧର୍ମ ଆଜି ସେ ପାଳନ କରିବ ସବୁଥର ପ୍ରଭୁ ଶ୍ରୀରାମ ସୀତାଙ୍କ ଉଦ୍ଧାର ପାଇଁ ଆସିବେନି ଆଜି ଏ ସୀତା ତା ରାମଙ୍କୁ ବଞ୍ଚେଇବ ନିଶ୍ଚୟ ବଞ୍ଚେଇବ ଜୟ ଶ୍ରୀରାମ ରାମ ରକ୍ତ ନ ମିଳିଲେ ମୋ ସ୍ୱାମୀଙ୍କର ବହୁତ ଅସୁବିଧା ହେଇଯିବ ପ୍ଲିଜ୍ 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 ମୋତେ ହେଲ୍ପ କର ବି ନେଗେଟିଭ ଗ୍ରୁପ୍ର ବ୍ଲଡ୍ ମୋତେ ନିହାତି ଦରକାର ପ୍ଲିଜ୍ ପ୍ଲିଜ୍ ମୋ ସ୍ୱାମୀଙ୍କ ଜୀବନ ବହୁତ ବିପଦ ଅଛି ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ପ୍ଲିଜ୍ ଆରେ ମୁଁ କ'ଣ କରିପାରିବି କହିଲି ପରା ଏଇ ଷ୍ଟାଫ୍ ନାହାନ୍ତି ତମେ ଗଲ ଯାଅ ବ୍ଲଡ୍ ମିଳିପାରିବନି ପ୍ଲିଜ୍ ପ୍ଲିଜ୍ ମୋ କଥା ଶୁଣନ୍ତୁ ଆପଣଙ୍କ ଷ୍ଟାଫ୍କୁ ଫୋନ୍ କରିକି ବୁଝାଇବାକୁ ଚେଷ୍ଟା କରନ୍ତୁ ଇଏ ମୋ ପାଇଁ ବହୁତ ଅର୍ଜେଣ୍ଟ ପ୍ଲିଜ୍ ବିଶ୍ୱାସ କରନ୍ତୁ ପ୍ଲିଜ୍ ମୋ କଥା ଶୁଣନ୍ତୁ ପ୍ଲିଜ୍ ଆରେ ବୁଝିବାର କିଛି ନାହିଁ ତମ ଭଳି ସବୁଦିନ କେତେ ଲୋକ ଆସନ୍ତି ଆଉ ଝାମେଲା ବି କରନ୍ତି କିଛି ଗୋଟେ କରିବାକୁ ପଡ଼ିବ ଏ ଜାଗାରୁ ବ୍ଲଡ୍ ନ ନେଇ ମୁଁ ମୁଁ ଜମା ବି ଫେରିପାରିବି ନାହିଁ ଜମା ବି ଫେରିପାରିବି
ଉପରେ ଚଢିକି ମତେ ବ୍ଲଡ୍ ବ୍ୟାଙ୍କ ଭିତରକୁ ଯିବାକୁ ହିଁ ପଡିବ। ହଁ, ନହେଲେ ମୋ ପାଖରେ କିଛି ବାଟ ନାହିଁ। ମୋତେ ଜଲ୍ଦି କରିବାକୁ ପଡ଼ିବ। ହେ ପ୍ରଭୁ ଶ୍ରୀରାମ, ମୋତେ ସାହା ହବ। ଭାରି ଜୋରେ ବୁଲଉଛି। ନାଇଁ, ନିଜକୁ ସମ୍ଭାଳ ଯଦି। ଯେମିତି ବି ହଉ, ଏ କାମ ତତେ କରିବାକୁ ପଡ଼ିବ। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେମାନେ ଆସିଯିବେ ଆଗରୁ ମତେ ବ୍ଲଡ୍ ନେଇକି ବାହାରିବାକୁ ହବ। ଧନ୍ୟବାଦ ପ୍ରଭୁ ଶ୍ରୀରାମ। ଜଲ୍ଦି କର ଜ୍ୟୋତି, ନହେଲେ ସବୁକିଛି ଲେଟ୍ ହେଇଯିବ। ତମେ ଚୋରଣୀ ଚୋରି କରିବାକୁ ଆସିଛ? ସିଷ୍ଟର, ସିଷ୍ଟର, ବ୍ଲଡ୍ ମିଳିଲା? ବ୍ଲଡ୍ ଏପର୍ଯ୍ୟନ୍ତ ମିଳିପାରୁନି। ଛାଡ଼ ମୋତେ, ପ୍ଲିଜ୍ ଛାଡ଼ି ଦିଅ। ମୋ କଥା ବୁଝିବାକୁ ଚେଷ୍ଟା କର। ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ମୋତେ ବ୍ଲଡ୍ ନେଇ ତାଙ୍କ ପାଖରେ ପହଞ୍ଚିବାର ଅଛି। ପ୍ଲିଜ୍, ମୋ ପାଖରେ ବହୁତ ଅଳ୍ପ ସମୟ ଅଛି। ମୋତେ ଏଇ ଅଳ୍ପ ସମୟ ଭିତରେ ବ୍ଲଡ୍ ନେଇକି ମୋ ସ୍ୱାମୀଙ୍କ ପାଖରେ ପହଞ୍ଚିବାର ଅଛି। ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ପ୍ଲିଜ୍ ମୋତେ ସେ ହସ୍ପିଟାଲକୁ ଯିବାର ଅଛି। ପ୍ଲିଜ୍ ଛାଡ଼ି ଦିଅନ୍ତୁ, ବୁଝନ୍ତୁ ମୋ କଥା। ପ୍ଲିଜ୍, ସେଠି ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ ଚାଲିଛି। ମରଣ ସହିତ ଲଢୁଛନ୍ତି ସେ। ଏ ବ୍ଲଡ୍ ତାଙ୍କର ନିହାତି ଦରକାର। ପ୍ଲିଜ୍, ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
पर जाई परिबुनी चुपचाप बैठे आओ प्लीज प्लीज मुझे एको चेष्टा करंतु मो पकरे आउ किछि बटो नथिला प्लीज दया करंतु मत जाने दियंतु प्लीज दया करंतु मो ऊपर प्लीज छाड़ दियंतु प्लीज मत झाड़ो दु प्लीज झाड़ी दियंतु मो पकरे बहुत कम समय अछि मत सेट जाय पहुंच जीवक पड़ी मो प्लीज जाड़ी दियंतु भाई प्लीज तो कथा पुलिस बुझिबो हेलो पुलिस स्टेशन हे भगवान ए लोक तो पुलिस को फोन करू छी मु एबे मोर रुद्रम को पाखरे केबे ते पहुंचिबे मु किछ बुझि पाउनी पागल को भले कौन को पुजू कौन है ची मत खोली कहो डैड डैड इतनी को लेके मैं पुलिस स्टेशन जाऊं तेरे रास्ता रे रास्ता रे रास्ता रे व्हाट डैड डैड रास्ता रे हटा से पता हटा कला अगर पत्थर ने मुंडो को पिट्टे डाला तीन दिन पे मुंडो इतने जोर पुलिस ने चप पता किसे देखा कला नहीं पता सबको चांदा देखा कला अब सही सुधी कर फायदा उठेगी से महातर खातिर चली गला डैड आई एम सॉरी डैड आई एम एक्सट्रीमली सॉरी रिलैक्स होती काम डाउन एथरे तोर कौन भूल अछि अरे जैसे रुद्र ऊपर गोली चली पड़छि से तते केमते छाड़ दे थान था थैंक गॉड तोरो किछि हेनी ना तो আজি মোর সব কিছু সরি যাই থাকা এনিওয়েজ চল তু মো সঙ্গে চল মু কাহ করে কৌছি তোর ট্রিটমেন্ট করিবে চল ড্যাড ড্যাড মো কথা ছাড়ো না মো তাকে কোন ভাই কিন্তু আছে আপ ডক্টর কোন কইছেন শুদ্রর কন্ডিশন ঠিক নাই শক্তি জমা ভি ঠিক নাই ড্যাড আপনি এমনি কেন কইছেন ভাই ঠিক হয়ে যাব ঠিক আছে ভাই ভগবান করন্তু তো কথা সত হো এনিওয়েজ তোর বহুত ব্লাড বহুছি তো চল তো আগে ব্যান্ডেজ করে নেব চল অজয় তুমি খবর নিও জ্যোতি কুয়াড়ে গলা আরে তাকে কুহ আম পাখে সময় বহুত কম আছে আর বস বস 20 মিনিট রইলা প্লিজ খবর নিও আউ বস মাত্র 20 মিনিট তা মানে 20 মিনিট পরে মো রাস্তার সব কন্টা সফা প্লিজ প্লিজ মা হাত খুলি দিও ভাই প্লিজ মতে জিবা কো দিও দয়া করে মো উপরে প্লিজ খুলি দিও মা হাত খুলো প্লিজ মা হাত খুলি দিও মু এবে কোন করিবি এ মানে মো কথা কিছু বুঝি পড়নাতি আর নেই পৌঁছিব হসপিটালে কেতে জরুরি প্লিজ ভাই প্লিজ মত বুঝিবার চেষ্টা করো ভাই প্লিজ প্লিজ মা হাত খুলি দিও মোর হসপিটালে পৌঁছিবা বহু জরুরি প্লিজ খুলি দিও মা হাত প্লিজ
ପ୍ଲିଜ୍ ଜାଣି ଦିଅ। ଆସନ୍ତୁ ସାର୍, ଆସନ୍ତୁ। ଦେଖନ୍ତୁ, ଏଇ ସେଇ ଝିଅ ଯିଏ ଆମ ଷ୍ଟୋର୍ ରୁମ୍ରେ ପଶି ବ୍ଲଡ୍ ଚୋରି କରୁଥିବା ଅବସ୍ଥାରେ ଆମେ ତାକୁ ଦେଖିଛୁ। ସାର୍, ସାର୍ ପ୍ଲିଜ୍, ଭଲ ହେଲା ଆପଣ ଆସିଗଲେ। ପ୍ଲିଜ୍ ମୋ ହାତ ଖୋଲି ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ହାତ ଖୋଲି ଦିଅନ୍ତୁ ସାର୍। ସାର୍, ମୁଁ ଏଠିକି ଚୋରି କରିବାକୁ ଆସିନଥିଲି। ମୋ ସ୍ୱାମୀଙ୍କ କଣ୍ଡିସନ୍ ବହୁତ ଖରାପ। ମୋ ପାଖରେ ଆଉ ଅଳ୍ପ ସମୟ ଅଛି। ମୁଁ ଏଇ ଅଳ୍ପ ସମୟ ଭିତରେ ସ୍ୱାମୀଙ୍କ ପାଖରେ ନ ପହଞ୍ଚିଲେ ତାଙ୍କର ବହୁତ ବଡ଼ ଅସୁବିଧା ହେଇଯିବ। ପ୍ଲିଜ୍ ମୋତେ ଖୋଲି ଦିଅନ୍ତୁ ସାର୍, ପ୍ଲିଜ୍ ସାର୍। ଏ ବ୍ଲଡ୍ ତାଙ୍କର ନିହାତି ଦରକାର, ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ମୋ ହାତରେ ଏବେ ବହୁତ କମ୍ ସମୟ ଅଛି। ପ୍ଲିଜ୍ ସାର୍ ଖୋଲି ଦିଅନ୍ତୁ, ମୋତେ ଯିବାକୁ ଦିଅନ୍ତୁ, ଦୟା କରନ୍ତୁ ସାର୍, ପ୍ଲିଜ୍। ଏଇ, ତାଙ୍କ ହାତ ବନ୍ଦ।